ନୀଳଗିରିରେ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଏକ ଦିବସୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଦିବାରାତ୍ର ଭଲିବଲ ପ୍ରତିଯୋଗିତାକୁ ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଓଡ଼ିଶାର ଖୋର୍ଦ୍ଧା ରେଲୱେ ସମେତ ତେଲେଙ୍ଗାନା ରାଜ୍ୟର ଭାଇଜାକ ରେଲୱେ, ପଞ୍ଜାବ ସମେତ ୱେଷ୍ଟବେଙ୍ଗଲ ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ନୀଳଗିରି ନିର୍ବାଚନ ମଣ୍ଡଳୀର ଆଦିବାସୀ ଓ ହରିଜନ ସେଲ୍ର ସଭାପତି ତଥା ସମାଜସେବୀ ଶରତ କୁମାର ଦାସ ଆୟୋଜନ କରିଥିଲେ। ତେବେ ଏହି ସଭାରେ ନୀଳଗିରି ଉପଜିଲ୍ଲାପାଳ ମନ୍ଦନାଧର ମହାଳିକ, ବାଲେଶ୍ୱର ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା, ବିଜେଡି ନେତା ଶିଶିର କୁମାର ରାଉତ, ଫିଆଟଲକ୍ସ ବ୍ଲକର ସଭାପତି ଉଦୟଜ୍ୟୋତି ମହାନ୍ତି ଉପସ୍ଥିତ ଥିଲେ। କିଛି ମନ ଦୁଃଖ କରିବାର କିଛି, କିଏ ହାରିବ ମନ ଦୁଃଖ କରିବାର କିଛି ଆବଶ୍ୟକତା ବି ନାହିଁ। ଏ ଖେଳକୁ ଆୟୋଜନ କରାଯାଇଛି। ଆପଣମାନେ ଦର୍ଶକ ବହୁତ ସୁନ୍ଦର ଭାବରେ ଅନୁଭବ ଉପଭୋଗ କରିବେ। ଖେଳ ଭଲ ହେବ। ବହୁତ ଦୂର ଦୂରରୁ ଟିମ୍ ଆସିଛନ୍ତି। ଏ ଖେଳ ପ୍ରୟାସ ପାଇଁ ଆମକୁ ବେଣୁ ଭାଇ ଯେତେବେଳେ କହିଲେ ଏ ଖେଳ କରିବା, ମୁଁ କ୍ଲବରେ ଡାକିକି ବସିକି ଆଲୋଚନା କଲି। ଆଲୋଚନା ଭିତରେ ସମସ୍ତେ ସହଯୋଗ କଲେ। ସମସ୍ତଙ୍କ ସହଯୋଗରେ ଏ କଥା ଆଗକୁ ଯାଇଛି। ଆମର ଜୁଳ ଭାଇ ଯେମିତି କହୁଥିଲେ ଫୁଟବଲ ଖେଳ କରିବା କଥା, ଫୁଟବଲ ଖେଳ ବି ହେବ। ଆପଣମାନଙ୍କର ସହଯୋଗ ଆବଶ୍ୟକତା ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ। ମୋର ଅଶେଷ ଅଶେଷ ଧନ୍ୟବାଦ ଓ ସ୍ୱାଗତ ଜଣାଉଛି। 2 ବର୍ଷ କରୋନା ପରେ 2023ର ନୀଳଗିରିର ପ୍ରଥମ ଖେଳ ଏଇଟା। ଭଲ ଭାବରେ ଆୟୋଜନ ହେଇଛି। ସମସ୍ତେ ଆସିକି ଦେଖୁଛନ୍ତି। ବହୁତ ଖୁସି ଲାଗୁଛି। ଆୟୋଜନ ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ଯାହା ହେଉ, ଏତେ କଷ୍ଟରେ ସୁଦ୍ଧା ଆଜି ଖେଳ ଭଲସେ ହେଇଛି। ଚାରିଟା ଟିମ୍ ମଧ୍ୟ ଖେଳିବା ପାଇଁ ଆସୁଛନ୍ତି। ସେମାନଙ୍କ ମୋ ତରଫରୁ ଅଲ୍ the best. ସମସ୍ତେ ଭଲ ଖେଳନ୍ତୁ। ଖେଳ ତ ହାର ଜିତ୍ ନିହାତି ରହିଛି। ଜଣେ ଜିତିଲେ ଜଣେ ହାରିବେ, ଏଇଟା ତ ସୃଷ୍ଟିର ନିୟମ। ହେଲେ ବି ସମସ୍ତଙ୍କୁ ଆମକୁ ଖେଳିବା ପାଇଁ ପଡ଼ିବ। ସମସ୍ତେ ଭଲରେ ଖେଳନ୍ତୁ, ଆମ ଦେଶର ନାଁକୁ ରୋଶନ କରନ୍ତୁ। ଏହା ହିଁ ମୋର ଆଜିକାର ବକ୍ତବ୍ୟ ରହିବ। ସମସ୍ତଙ୍କୁ ମୋ ନୀଳଗିରି ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଲରେ ଖେଳିକି ଯାଆନ୍ତୁ। ଆଉ ଯେଉଁ ଟିମ୍ ଜିତିଲେ କି ଯିଏ ହାରିବ, ମନ ଦୁଃଖ କରିବାର ନାହିଁ। ନିହାତି ଜଣେ ଜିତିଲେ ଜଣେ ହାରିବେ। ସମସ୍ତଙ୍କୁ ମୋ ଧନ୍ୟବାଦ ଓ ନମସ୍କାର। ଏହି ଭଲିବଲ ପ୍ରତିଯୋଗିତାରେ ପଞ୍ଜାବ ଦଳ ବିଜୟୀ ହୋଇଥିବା ବେଳେ ୱେଷ୍ଟବେଙ୍ଗଲ ଦଳ ଦ୍ୱିତୀୟ ସ୍ଥାନ ହାସଲ କରିଥିଲା। ତେବେ ନୀଳଗିରିରେ ଏହି ଭଲିବଲ ପ୍ରତିଯୋଗିତା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ଉପସ୍ଥିତ ଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।